ହ୍ୟାଲୋ ଫ୍ରେଣ୍ଡସ୍ ସୁଶାନ୍ତ ଏଜୁକେସନ୍ ନୋଟ୍ସ୍ରେ ଆପଣମାନଙ୍କୁ ସ୍ୱାଗତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇଆସିଛି ଶିଶୁ ମହୋତ୍ସବ ସୁରଭି ଦୁଇ ହଜାର ଚବିଶର ପ୍ରବନ୍ଧର ନାମ ହେଉଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆସିବ ଉପକ୍ରମ ଉପକ୍ରମରେ ଲେଖିବା ଆମ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ ଆମ ସଂସ୍କୃତି ଓ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ ଲୋକକଳା ହେଉଛି ଆମ ଜାତିର ପରିଚୟ ଗର୍ବ ଓ ଗୌରବ ଲୋକଙ୍କ ଜୀବନଧାରା ପରମ୍ପରା ନୃତ୍ୟ ଚିତ୍ରକଳା ଖାଦ୍ୟ ପୋଷାକ ଆଦି ପ୍ରତିଫଳିତ ହୁଏ ଏହି ଲୋକକଳା ମାଧ୍ୟମରେ ଲୋକକଳା ଆମ ସମାଜ ଓ ସଂସ୍କୃତିକୁ ଜୀବନ୍ତ ରଖିବାରେ ସହାୟକ ହୋଇଥାଏ ତେଣୁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଅତୀତ ଗୁରୁତ୍ୱପୂର୍ଣ୍ଣ ତା'ପରେ ଆସିବ ବର୍ଣ୍ଣନା ଆମେ ଜାଣିଛେ ଆମ ଓଡ଼ିଶା ଲୋକକଳା ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ରଖିଛି ଓଡ଼ିଶାର କଳା ସଙ୍ଗୀତ କୁଟୀର ଶିଳ୍ପ ନୃତ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆଣିଦେଉଛି ଓଡ଼ିଶାର ଭିନ୍ନ ପରିଚୟ ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ କିନ୍ତୁ ଦୁଃଖର ବିଷୟ ହେଉଛି আম লোক সংস্কৃতির লোকপ্রিয়তা হ্রাস হবার লাগিছি সময় লা আম ছৌ ঘুমুরা বাঘ নাচ ঘোড়া নাচ কণ্ঠই নাচ এবং অড়িশী নৃত্য আদি সারা বিশ্ব দরবারে প্রশংসা সাউটু লাগু বর্তমান আধুনিকতার স্পর্শের এর হ্রাস ঘটবায় লাগিছি আমি আদ শুভ সূচনা নুহে ଆମ ଓଡ଼ିଶାର ଗୌରବକୁ ଆମକୁ ପୁଣି ଥରେ ଫେରାଇ ଆଣିବାକୁ ପଡ଼ିବ ବିଦେଶରୁ ଆସୁଥିବା ପର୍ଯ୍ୟଟନମାନେ ଆମର ଲୋକ ସଂସ୍କୃତି ଦେଖି ଆଶ୍ଚର୍ଯ୍ୟ ହୋଇଥାନ୍ତି ତାପରେ ଆସିବ ଶେଷ କଥା ଆମର ଏହି ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି ଆମର ଓଡ଼ିଶା ସରକାର ମଧ୍ୟ ଏହାର ପ୍ରଚାର ପ୍ରସାର ଦିଗରେ ଦୃଷ୍ଟି ଦେବାକୁ ପଡ଼ିବ ଯାହାଦ୍ୱାରା ଓଡ଼ିଶାର ବିକାଶ ହୋଇପାରିବ ଆଜି ଆମେ ସମସ୍ତେ ଏହି ମାଟି ଛୁଇଁ ଶପଥ ନେବା ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବା